ಎದ್ರ ನಾ ಕಟ್ಟು ಭಾವ ಜಾಸ ಅದೇ ಅಮ್ಮ ನನ್ನ ಹ್ಯಾಪಿ ಬರ್ತ್ಡೇ ಕೇಕ್ ಕಟಾ ಚಾಲಿಛಿ ಇನ್ನು ಕಟಾ ಹಬ ಭಾವಜ କ୍ୟାମେରାରେ ଆସୁ ନ ବାଙ୍ଗରାକୁ ଆକୁ ଦିଅ ଆବେ ଏଡି ଆସୁଛି ନା ଦି ଆସୁ ନା ଅନା ଗୀତଟା ବନ୍ଦ ହେଇଗଲା କେନ୍ ଉଠେଛି ଉଠେଛି ହେଇଛି ମନ ଟିକେ ନାଚ ହଉ ଭାଇ ତୁମେ ନିଅ ନାଇଁ ଆପଣ ନିଅନ୍ତୁ ଆରେ ନିଅ ନିଅ ଆରେ ନାଇଁ ନାଇଁ ଆପଣ ନିଅନ୍ତୁ ନାଇଁ ଆପଣ ନିଅନ୍ତୁ ଆରେ ନାଇଁ ନିଅନ୍ତୁ ନନା ଆଉ କେହି ରହିଗଲା କି ନନା ଆଉ କେହି ରହିଗଲା କି ଜମା କେକ୍ ଉପରେ ପକେଇବନି ହେଲା ଖାଲି ମୁହଁରେ ମାରିବ ପୁରା ନିଶାନା କରିବ ସେ ଚାନ୍ଦିଆର ଆଜ୍ଞା।
इधर माचिस मारो साइड वाला साइड वाला साइड वाला नहीं लगा साइड वाला माचिस मार के साइड वाला को नहीं साइड वाला नहीं लगा दुनिया बुला रहो आगे चालू ये रहा ଟିକେ ଥିଲା ଛାଡ଼ି ଦିଅ ନନା ଥରକାର ଆଉ ଟିକେ ଡିଜାଇନଟା ଠିକ୍ ହେଇଛି ଏତେ ଲମ୍ବା ହେଇଛ ନା ମତେ ଆଗ୍ରହ କିଛି ଦୁଶୁନି କିସ ହଉଛୁ ଥାଉ ସେତିକି ଦେଉ ଗୋଟା ଦେହ କଲା ବାବା ଏ ବାଣ ଫୁଟିଲା କଳରେ ତମ ପଛରେ କିସ କରୁଛ ଫଟା ଠିକ ନେବେ
खाइदै आखि देखिके मार Oh, thank you.